ରାଜଧାନୀରେ ବଢୁଛି ରାହାଜାନି। ଗତବର୍ଷ ତୁଳନାରେ ବଢିଛି ଲୁଟେରାଙ୍କ ଉତ୍ପାତ। ଭୁବନେଶ୍ୱର ସହରର ଅପରାଧ ସମୀକ୍ଷା ବୈଠକ ପରେ ଆସିଛି ଏହି ତଥ୍ୟ। ଏହି ହେଉଛି ସହରର ଅପରାଧ ରେକର୍ଡ। କମିଶନରେଟ୍ ପୋଲିସ ଦେଇଥିବା ତଥ୍ୟ ଅନୁସାରେ ଚଳିତ ବର୍ଷ ନଭେମ୍ବର 30 ସୁଦ୍ଧା କେବଳ ଭୁବନେଶ୍ୱରରେ 6922ଟି ମାମଲା ରୁଜୁ ହୋଇଛି। ନଜର ପକାନ୍ତୁ ରାହାଜାନି ଘଟଣା ଉପରେ। 2019ରେ 266ଟି ରାହାଜାନି ମାମଲା ହୋଇଥିବା ବେଳେ ଏହି ବର୍ଷ ହୋଇଛି 330ଟି ମାମଲା। ଏହାଛଡ଼ା ହତ୍ୟା ଜନିତ 40ଟି, ଦୁଷ୍କର୍ମ ଜନିତ 106ଟି ମାମଲା ରୁଜୁ ହେବା ସହ ଦାଦାବଟିକୁ ନା ଅଭିଯାନରେ 44 ଜଣଙ୍କୁ ପୋଲିସ ଗିରଫ କରିଛି। ଚୋରି ମାମଲା ହୋଇଛି 1684ଟି। ତେବେ ବିଭିନ୍ନ ମାମଲାରେ ସମୁଦାୟ 3101 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 170 ଜଣଙ୍କୁ କେବଳ 110ରେ ବୁକ୍ କରାଯାଇଛି। ଏ ବର୍ଷ 16 ଜଣଙ୍କ ଉପରେ ଜାତୀୟ ନିରାପତ୍ତା ଆଇନ ବା NSA ଲଗାଯାଇଛି। ତେବେ ଲକଡାଉନ ଯୋଗୁଁ ପୂର୍ବ ବର୍ଷ ଅପେକ୍ଷା କମିଛି ଦୁର୍ଘଟଣା ଜନିତ ମାମଲା। ଆଜି UPD ଭୁବନେଶ୍ୱରର ଚଳିତ 2020 ବର୍ଷର ଶେଷ କ୍ରାଇମ୍ ମିଟିଂ ହୋଇଥିଲା। ଏ ପରିପ୍ରେକ୍ଷୀରେ ଆମେ ଏଣ୍ଟାୟର ବର୍ଷର ଆମର ସଫଳତା ଆଚିଭମେଣ୍ଟ ଇତ୍ୟାଦି ଯାହା ବି ଅଛି ଏବଂ କେଉଁ କେଉଁ ଜାଗାରେ ଆମର ଇମ୍ପ୍ରୁଭମେଣ୍ଟ ହୋଇପାରିଥାନ୍ତା କିମ୍ବା ଆଗାମୀ ଦିନରେ କରିପାରିବୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଆଗାମୀ ଦିନରେ 2021ରେ 2020 ଅପେକ୍ଷା ଆଉ ଯେମିତି ଆମର ଭଲ କାମ ହେବ, ଜନସାଧାରଣ ଥାନା ଗୁଡ଼ାକରୁ ତ୍ୱରିତ ସେବା ପାଇପାରିବେ, କେସ୍ ଡିଟେକ୍ସନ୍ କେମିତି ବଢ଼ିବ, ପେଣ୍ଡେନ୍ସି କେମିତି କହିବ ଇତ୍ୟାଦି ଉପରେ ଆମେ ଆଲୋଚନା କରିଛୁ ଏବଂ ତାର ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛୁ। ଲକଡାଉନ ପରିଚାଳନା କରିବା ଏ ବର୍ଷ ପୋଲିସ ପାଇଁ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହାରି ଭିତରେ 2-2 ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ, ନୟାପଲ୍ଲୀରୁ 41 ମୋଟରସାଇକେଲ ଜବତ, ଶହୀଦନଗରରୁ 100ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ, ଏୟାରଫିଲ୍ଡ ଥାନା ଅଞ୍ଚଳରେ 2 ନାବାଳକ ଦ୍ୱାରା ନିଜ ମାର ହତ୍ୟାକାଣ୍ଡ, ସାମନ୍ତ୍ରାପୁରରେ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା ଓ ଇନ୍ଫୋସିଟି ଅଞ୍ଚଳରେ ହୋଇଥିବା ATM ଲୁଟ୍ର ଖୁଲାସା ପୋଲିସ ପାଇଁ ଚ୍ୟାଲେଞ୍ଜ ଆଣିଥିଲା। ତେବେ ନୟାପଲ୍ଲୀରେ ଡକାୟତି କରି ମହିଳାଙ୍କୁ ହତ୍ୟା ଘଟଣାରେ ଏବେ ବି ପୋଲିସର ହାତ ଖାଲି ରହିଛି। ସେପଟେ ବାରମ୍ବାର କ୍ରାଇମ୍ ହେଉଥିବା ସ୍ଥାନଗୁଡ଼ିକୁ ଗୁଗୁଲ୍ ମ୍ୟାପିଂ କରି ହଟ୍ସ୍ପଟ୍ ଭାବେ ଚିହ୍ନଟ କରିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଏହାଦ୍ୱାରା ହଟ୍ସ୍ପଟ୍ ଚିହ୍ନଟ ହୋଇଥିବା ଅଞ୍ଚଳଗୁଡ଼ିକରେ ପୋଲିସର ତୀକ୍ଷ୍ଣ ନଜର ରହିବ। ଏବେ ଯେଉଁ କନସେପ୍ଟ ଆସିଛି ଗୁଗୁଲ୍ ମ୍ୟାପିଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଥିରେ କି ଆରାଉଣ୍ଡ ଆପଣଙ୍କୁ ଗୁଗୁଲରୁ ଗୋଟେ ଆକ୍ସେସ୍ ନେବାକୁ ପଡ଼ିବ, ସେ ଆକ୍ସେସ୍ ନେଲା ପରେ ଆପଣ ମେନି କାଇଣ୍ଡ ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁତ ସାରା ସେଗମେଣ୍ଟସ୍ ଅଛି, ଇନ୍ଭେଷ୍ଟିଗେସନ୍ଠୁ ଆରମ୍ଭ କରି ଫୋରେନ୍ସିକ୍ ପର୍ଯ୍ୟନ୍ତ। ଟେକ୍ ଇଟ୍ ଆନ୍ ଏକ୍ଜାମ୍ପଲ୍, ଆମେ ଯଦି ନେଇପାରିବା, ଯଦି ଗୋଟେ ଆପଣଙ୍କୁ ଡେଡ଼୍ ବଡ଼ି ମିଳୁଛି ତାର ଇମେଜ୍କୁ ଆମେ ଯଦି ଇମେଜ୍ରେ ଗୁଗୁଲ୍ AI ଇମେଜ୍ରେ ପକାଇବା, ସେଇ ଫେସ୍ ଥିବା ଯେତେ ଲୋକ ଅଛନ୍ତି ୱାର୍ଲଡ୍ରେ ସେ ତାଙ୍କୁ ରିଫ୍ଲେକ୍ସନ୍ସ ଦେଇପାରିବ, ୱିଥ୍ ଅଲ୍ ଡିଟେଲ୍ସ ସେମାନଙ୍କର ଦେଇପାରିବ। ଏପର୍ଯ୍ୟନ୍ତ ଭୁବନେଶ୍ୱରର ବିଭିନ୍ନ ଥାନାରେ ପ୍ରାୟ 15,000 ମାମଲାର ତଦନ୍ତ ଚାଲିଛି, ଯେଉଁଥିପାଇଁ ଆସନ୍ତା ବର୍ଷରୁ କେସ୍ ଡିଟେକ୍ସନ୍ ଓ ଚାର୍ଜସିଟ୍ ପ୍ରସ୍ତୁତ ପ୍ରକ୍ରିୟା ତ୍ୱରିତ କରାଯିବା ନେଇ ଆଜି ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ତେବେ ପଡ଼ି ରହିଥିବା ମାମଲାଗୁଡ଼ିକର ଶୀଘ୍ର ତଦନ୍ତ ସାରିବାକୁ ଭୁବନେଶ୍ୱର DCP ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।